ଆମ ଜୀବନରେ ଆମକୁ ଯିଏ ଅଧିକ ନିଜର ବୋଲି ଭାବନ୍ତି, ଅଧିକ ଭଲ ପାଇବା ଦିଅନ୍ତି, ସ୍ନେହ କରନ୍ତି, ଆଦର କରନ୍ତି, ନିଜର ସର୍ବସ୍ୱ ତ୍ୟାଗ କରି ଆମମାନଙ୍କ ପାଇଁ ମଙ୍ଗଳ କାମନା କରନ୍ତି, ସେ ହେଉଛନ୍ତି ଆମ ବାପା ଆଉ ମା, ଯାହାକୁ ଆମେ ସାରା ଜୀବନ ଆଖି ବୁଜି ବିଶ୍ୱାସ ଓ ଭରସା କରିପାରୁ। ପିଲାମାନଙ୍କ ଖୁସି ପାଇଁ, ସୁଖ ପାଇଁ ସେମାନଙ୍କ ଆଖିରେ ନିଦ ନଥାଏ, ପେଟରେ ଭୋକ ନଥାଏ। ସାରା ଜୀବନ ତମାମ ସଂଘର୍ଷ କରି ପିଲାମାନଙ୍କର ଖୁସି ପାଇଁ ଚେଷ୍ଟା କରୁଥିବା ସେହି ବାପା ମାଆମାନେ ଆଜିର ସଂସାରରେ ସତେ ଯେମିତି ଅଲୋଡ଼ା ପାଲଟି ଯାଇଛନ୍ତି। ପିଲାମାନେ ବଡ଼ ହୋଇ ଚାକିରି ବାକିରି କଲା ପରେ ସହରର ଚାକଚକ୍ୟ ପରିବେଶ ଭିତରେ ବିଳାସପୂର୍ଣ୍ଣ ଜୀବନ ବିତାଉଥିବା ବେଳେ ବୃଦ୍ଧା ପିତାମାତାମାନେ ଗାଁର ଝାଟିମାଟି ଘରେ କିମ୍ବା କୌଣସି ବୃଦ୍ଧାଶ୍ରମରେ ସେମାନଙ୍କର ଅନ୍ତିମ ସମୟ ବିତେଇଥାନ୍ତି। ଯଦି କେବେ ପିଲାମାନଙ୍କର ବାପା ମାଆଙ୍କ କଥା ମନେ ପଡ଼େ ନା, ସେତେବେଳେ ଫୋନ୍ କରି ବୁଝି ନିଅନ୍ତି କେମିତି ଅଛନ୍ତି, ଦେହ ପା ଭଲ ଅଛି ନା। ବାସ୍, ଏହି ଦୁଇ ପଦ କଥାରେ ସେମାନଙ୍କର ସାରା ଜୀବନର ଦାୟିତ୍ୱ ସରିଯାଏ। ସତେ ଯେମିତି ବାପା ମାଆମାନେ ବୈକୁଣ୍ଠ ପ୍ରାପ୍ତି ହୋଇଯାଆନ୍ତି। ସବୁଠୁ ଦୁଃଖର କଥା ହେଉଛି ଆଜ୍ଞା, ଆଜିକାଲିର ପିଲାମାନେ ବଡ଼ ହୋଇଗଲା ପରେ ନା ବାପା ମାଆଙ୍କର ସେବା କରିବାକୁ ସତେ ଯେମିତି ଘୃଣା ବୋଲି ଭାବନ୍ତି। ସେମାନେ ଭୁଲିଯାଆନ୍ତି ଯେ ଅତୀତରେ ସେମାନଙ୍କ ପ୍ରତି ସେମାନଙ୍କର ବାପା ମାଆମାନେ କେତେ ସେବା ଶୁଶ୍ରୂଷା କରିଛନ୍ତି। ଗୋଟିଏ କଥା ମନେ ରଖିଥାନ୍ତୁ ଆଜ୍ଞା, ପିତାମାତାଙ୍କର ସେବାରେ ଯେଉଁ ପୁଣ୍ୟ ମିଳିଥାଏ ନା, ମନ୍ଦିରର ପୂଜା ଅର୍ଚ୍ଚନାରେ ସେତିକି ମିଳିନଥାଏ। ପିତାମାତାଙ୍କର ଆଶୀର୍ବାଦ ଭଗବାନଙ୍କର ଆଶୀର୍ବାଦ ସହିତ ସମାନ ହୋଇଥାଏ। ଆଉ ପିତାମାତାଙ୍କର ଅଭିଶାପ ନା ବହୁତ ଯନ୍ତ୍ରଣାଦାୟକ ହୋଇଥାଏ। ତେଣୁ କେବେ ବି ପିତାମାତାଙ୍କ ପ୍ରତି ନିଜର କର୍ତ୍ତବ୍ୟରେ ଅବହେଳା କରନ୍ତୁ ନାହିଁ।